नमस्कार, आपण समस्तंको आम किचन को स्वागत करुचि। आपण जदि आम चैनल रे नुआ, प्लीज सब्सक्राइब करि बेल आइकन ने क्लिक करंतु, जहा द्वारा कि आपणंकु नुआ वीडियो रो नोटिफिकेशन मिलि जिवो। चालंतु आजिर रेसिपी आरंभ करिबा। ଆଜି ଆମେ ପ୍ରସ୍ତୁତ କରିବାକୁ ଯାଉଛେ ମ୍ୟାଙ୍ଗୋ ସୁଜି ହାଲୱା। ସେଥିପାଇଁ ମୁଁ ଗୋଟେ କପ୍ ସୁଜି ନେଇଛି। ତାକୁ କଡ଼େଇରେ ଲୋ ଫ୍ଲେମ୍ରେ 5 ମିନିଟ୍ ଭାଜି ନେଇଛି। ମୁଁ ଏଠାରେ ସୁଜିର କଲର୍କୁ ବ୍ରାଉନ୍ କରିନାହିଁ, ସୁଜିର କଲର୍ ହ୍ୱାଇଟ୍ ହିଁ ରଖିଛି। ମୁଁ ଲୋ ଫ୍ଲେମ୍ରେ ଭାଜିଥିଲି, ସେଥିପାଇଁ କଲର୍ ଚେଞ୍ଜ ହେଇନାହିଁ। ତାପରେ କଡ଼େଇରେ ଘିଅ ନେଇ ସେଥିରେ କାଜୁ ଆଉ କିସମିସ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେଇଛି। ତାପରେ ଆମ୍ବକୁ ଛୋଟ ଛୋଟ କାଟି ନେଇଥିଲି, ତାକୁ ମୁଁ ଏଠି ଭାଜି ନେଇଛି, ଯେପରିକି ଏହା ମେଲ୍ଟ ହୋଇ ମିଶିଯିବ। ମିଶିଗଲା ପରେ ମୁଁ ସେଥିରେ ପାଣି ଦେଇଦେଇଛି। ମୁଁ ଗୋଟେ କପ୍ ସୁଜି ପାଇଁ 3 କପ୍ ପାଣି ଦେଇଛି। ତାପରେ ମୁଁ 2ଟି ଗ୍ରୀନ୍ ଇଲାଇଚିକୁ କୁଟି ନେଇଥିଲି, ଗୋଟେ ପିଞ୍ଚ ସଲ୍ଟ ଆଉ 4ଟି ଲବଙ୍ଗକୁ ନେଇଥିଲି, ତାକୁ ଏଥିରେ ପକାଇ ଦେଇଛି। ତାପରେ ମୁଁ ସୁଜିକୁ ପାଣି ଫୁଟିଲା ପରେ ପକାଇ ଭଲ ଭାବେ ଗୋଳାଇ ନେଇଛି ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେଇଛି। ପାଣି ଯେତେବେଳେ ମରିଯାଇଛି ସେତେବେଳେ ମୁଁ ସେଥିରେ ଗୋଟେ କପ୍ ଚିନି ପକାଇ ଦେଇଛି। ମୋର ଆମ୍ବ ଟିକିଏ ଖଟା ଥିଲା, ସେଥିପାଇଁ ମୁଁ ସୁଜିର ଇକ୍ୱାଲ୍ କ୍ୱାଣ୍ଟିଟିରେ ଚିନି ପକାଇଥିଲି। ଆପଣ କମ୍ ବି ପକାଇ ପାରିବେ ଯଦି ବେଶୀ ମିଠା ଆମ୍ବ ୟୁଜ୍ କରୁଛନ୍ତି। ଦେଖନ୍ତୁ ଏପଟେ ଠିକ୍ ହେଇଗଲାଣି, ପାଣି ମଧ୍ୟ ମରିଗଲାଣି। ତାପରେ ଆମର ପ୍ରସ୍ତୁତ ହୋଇଯାଇଛି ମ୍ୟାଙ୍ଗୋ ସୁଜି ହାଲୱା। ଏହା ସର୍ଭ କରିବା ପାଇଁ ରେଡ଼ି। ଆପଣମାନେ ମଧ୍ୟ ଏହି ରେସିପିକୁ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ଆମମାନଙ୍କୁ ଜଣାନ୍ତୁ କେମିତି ଲାଗିଲା। ଆଶା କରେ ଆଜିର ରେସିପିଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣଙ୍କୁ ରେସିପିଟି ଭଲ ଲାଗିଛି ତେବେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ଶେୟାର କରନ୍ତୁ ଓ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତେବେ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।